ରାସନ କାର୍ଡଧାରୀଙ୍କ ଲାଗି ବଡ଼ ଖବର। ଏଇମାନଙ୍କର କଟିବ ରାସନ କାର୍ଡ। ଗାଇଡଲାଇନ୍ ଆସିଲା ନୂଆ ବ୍ୟବସ୍ଥା। ରାସନ କାର୍ଡଧାରୀ ଧାନ ଦିଅନ୍ତୁ, ଏଣିକି ଆଉ ଆପଣଙ୍କୁ ମିଳିନପାରେ ସରକାରୀ ରାସନ। ଅବଶ୍ୟ ସମସ୍ତଙ୍କର କାର୍ଡ କଟିଯିବ ବୋଲି ଆମେ ବିଲକୁଲ କହୁନାହୁଁ, ହେଲେ ଅଧିକାଂଶ ହିତାଧିକାରୀଙ୍କ କଟିବ ରାସନ କାର୍ଡ। ସେହିମାନଙ୍କର ରାସନ କାର୍ଡ କଟିବ ଯେଉଁମାନେ ସରକାରଙ୍କ ନିର୍ଦ୍ଧାରଣ ଅନୁସାରେ ଯୋଗ୍ୟ ବିବେଚିତ ହେବେ ନାହିଁ। ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ନିୟମ ଅନୁସାରେ 2023 ମସିହା ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ, କିନ୍ତୁ ସରକାରୀ ସୁବିଧା ସେମାନେ ପାଉଛନ୍ତି, ତେଣୁ ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବାକୁ ସରକାର ଉଦ୍ୟମ କରୁଛନ୍ତି। କେଉଁମାନଙ୍କର କଟିବ ରାସନ କାର୍ଡ? ଯେଉଁ ହିତାଧିକାରୀଙ୍କର ଫ୍ଲାଟ୍ କିମ୍ବା 100 ବର୍ଗମିଟରରୁ ଅଧିକ ଏରିଆରେ ଘର ଥିବ, ଚାରିଚକିଆ ଦାନ ଥିଲେ ବି କଟିବ କାର୍ଡ। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମିଳିବନି ରାସନ। ଗାଁରେ 2 ଲକ୍ଷ ଏବଂ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର ଥିଲେ ରାସନ କଟିବ। ଯଦି ଉପରୋକ୍ତ ନିୟମରେ ଆପଣ ଖିଲାପ କରିଛନ୍ତି ତେବେ ଆପଣଙ୍କର କଟିବ ରାସନ କାର୍ଡ। ଏମିତିକି ନିୟମ ହେବା ପରେ ବି ଯେଉଁମାନେ ରାସନ କାର୍ଡ଼ ନ ଫେରାଇବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ଖାଲି ଏତିକି ନୁହେଁ, ବରଂ ଯେଉଁ ଦିନରୁ ସେମାନେ ରାସନ ନେଇଛନ୍ତି ସେହି ଦିନରୁ ସେମାନଙ୍କୁ ରାସନ ଫେରାଇବାକୁ ପଡ଼ିବ ବୋଲି କୁହାଯାଇଛି। ଯଦି ଆପଣ ନିଜକୁ ଅଯୋଗ୍ୟ ଭାବୁଛନ୍ତି ତେବେ ତୁରନ୍ତ ପ୍ରଶାସନ ସହ ଯୋଗାଯୋଗ କରି ଫେରାଇ ଦିଅନ୍ତୁ ରାସନ କାର୍ଡ଼। ବ୍ୟୁରୋ ରିପୋର୍ଟ, ଓଟିଭି।